ଆସିବା ପରବର୍ତ୍ତୀ ଖବରକୁ। ପାଣି ପାଇଁ ଚାଷୀ ଆନ୍ଦୋଳନ, ଫାଟକ ସମ୍ମୁଖରେ ଧାରଣା ଦେଉଛନ୍ତି ଚାଷୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ କାକୁଡ଼ିଆ ମହାନଦୀ କୂଳରେ ଚାଲିଥିବା ବୃହତ୍ ମେଗା ଜଳସେଚନ ପ୍ରକଳ୍ପ ସାମ୍ନାରେ ଅଧିକ ପାଣି ପଏଣ୍ଟ ଦାବିରେ ଧାରଣା ଦେଇଛନ୍ତି ଚାଷୀ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ଜଳସମ୍ପଦ ବିଭାଗ ପକ୍ଷରୁ ନରସିଂହପୁରଠାରେ ପ୍ରାୟ 400 କୋଟି ଟଙ୍କାରେ ବୃହତ ମେଗା ଜଳସେଚନ ପ୍ରକଳ୍ପ କରୁଥିବା ବେଳେ L&T କନଷ୍ଟ୍ରକ୍ସନ ଏହାର କାମ କରୁଛି। ମହାନଦୀ କୂଳରେ କାକୁଡ଼ିଆ ଚାଷ ଜମିରେ 4 ଆଉଟଲେଟ୍ ଚାମ୍ବର ବା ପାଣି ପଏଣ୍ଟ ଥିବାବେଳେ ଆଉ 4 ଚାମ୍ବର ଦରକାର ହୋଇଛି, କିନ୍ତୁ ବାରମ୍ବାର ଦାବି ପରେ ବି ଚାମ୍ବର ନିର୍ମାଣ କରାଯାଉନଥିବାରୁ ଚାଷୀ ଆନ୍ଦୋଳନ ଦେଖାଦେଇଛି।